ଆପଣଙ୍କ ଗାଡ଼ିରେ କଟିଛି କି ଚାଲାଣ ସମୟ ପୂର୍ବରୁ କରିନିଅନ୍ତୁ ଯାଞ୍ଚ। ସାବଧାନ, ଆପଣଙ୍କ ଅଜାଣତରେ କଟିଛି କି ଆପଣଙ୍କ ଚାଲାଣ। ଯଦି ଆପଣ ଜାଣିନାହାନ୍ତି ତେବେ ତୁରନ୍ତ ଇ ଚାଲାଣ ଯାଞ୍ଚ କରିନିଅନ୍ତୁ, ନଚେତ୍ ଚାଲାଣ ଭରିବାକୁ ଆପଣଙ୍କୁ କୋର୍ଟ ଯିବାକୁ ପଡ଼ିପାରେ। ତେଣୁ ବେଳ ଥାଉ ଥାଉ ସାବଧାନ ହୋଇ ଚାଲାଣ ଯାଞ୍ଚ କରିଦେଲେ ଆପଣଙ୍କୁ ଏଭଳି ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ଜାଣତରେ ହେଉ ବା ଅଜାଣତରେ ଅନେକ ଲୋକ ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ କରିଥାନ୍ତି। ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଇବା, ରଙ୍ଗ ରୁଟ୍ରେ ଯିବା ଭଳି ଅନେକ ନିୟମ ଭାଙ୍ଗିଥାନ୍ତି। ଏସବୁ ଭୁଲ କରି ଚାଲାକିର ସହ ଖସି ମଧ୍ୟ ଯାଆନ୍ତି। ହେଲେ ଏସବୁ ନିୟମ ଉଲ୍ଲଙ୍ଘନକାରୀଙ୍କୁ ଜଗିଛି ସିସିଟିଭି ବା ଟ୍ରାଫିକ୍ ପୋଲିସଙ୍କ ମୋବାଇଲ କ୍ୟାମେରା। ନିୟମ ଭାଙ୍ଗି ଖସି ଯାଉଥିବା ବେଳେ କ୍ୟାମେରାରେ ଆପଣଙ୍କ ଗାଡ଼ିର ଫଟୋ ଉଠାଇ ଚାଲାଣ କାଟି ଦିଆଯାଏ। ତେବେ ଆପଣ କେବେ ଅଜାଣତରେ କେଉଁଠି ନିୟମ ଉଲ୍ଲଙ୍ଘନ କରିଛନ୍ତି କି? ଯଦି କରିଛନ୍ତି ତେବେ କେମିତି ଜାଣିବେ ଆପଣଙ୍କ ଚାଲାଣ କଟିଛି କି ନାହିଁ? ବର୍ତ୍ତମାନ ଦେଶରେ ସରକାରୀ ସେବା ଡିଜିଟାଲ ହୋଇଗଲାଣି। ଏହାରି ମଧ୍ୟରେ ଚାଲାଣ ସ୍ଥାନରେ ଏବେ ଇ ଚାଲାଣ ଅଧିକ ବ୍ୟବହାର ହେଉଛି। ରାସ୍ତାରେ ଯିବାବେଳେ ଯଦି ଆପଣ କେଉଁଠି ନିୟମ ଉଲ୍ଲଙ୍ଘନ କରୁଛନ୍ତି ତେବେ ଆପଣଙ୍କ ମୋବାଇଲକୁ ମେସେଜ ଆସିଯିବ। ଅନେକ ସମୟରେ ଏମିତି ହୋଇଥାଏ ଯେ ମେସେଜ ମଧ୍ୟ ଆସିନଥାଏ, ଆଉ ଏହା ମଧ୍ୟରେ ଚାଲାଣର ଅବଧି ସରିଯାଏ, ଆଉ ଆପଣଙ୍କୁ କୋର୍ଟ ଦୌଡ଼ିବାକୁ ପଡ଼ିଥାଏ। ତେଣୁ ଏଭଳି ସମୟରେ ଆପଣ ଅନଲାଇନ୍ରେ ଆପଣଙ୍କ ଡିଟେଲ୍ସ ଚେକ୍ କରି ଜାଣିପାରିବେ ଆପଣଙ୍କ ଚାଲାଣ କଟିଛି କି ନାହିଁ। କେମିତି ଯାଞ୍ଚ କରିବେ ଅନଲାଇନ୍ ଚାଲାଣ? ଇ ଚାଲାଣ ଯାଞ୍ଚ କରିବା ପାଇଁ ଆପଣଙ୍କୁ ପ୍ରଥମେ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଗୁଗୁଲରେ ଇ ଚାଲାଣ .parivahan.government.in ସର୍ଚ୍ଚ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଚାଲାଣ ଡିଟେଲ୍ସ ନାଁରେ ଏକ କଲମ୍ ଦେଖାଯିବ। ୟୁଜର୍ ଚାଲାଣ ନମ୍ବର, ଗାଡ଼ି ନମ୍ବର, ଚେଚିସ୍ ନମ୍ବର କିମ୍ବା ଇଞ୍ଜିନ୍ ନମ୍ବରର ଶେଷ 5 ନମ୍ବର ଏଠାରେ ଦେବେ। ଏହାପରେ ତଳେ ଦିଆଯାଇଥିବା କ୍ୟାପ୍ଚାକୁ ଲେଖି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣ ଆପଣଙ୍କ ଚାଲାଣ ଡିଟେଲ୍ସ ପାଇପାରିବେ। ଏଠାରେ ଚାଲାଣ ଭରିବାର ଅପସନ୍ ମଧ୍ୟ ଦିଆଯାଇଥାଏ। ଏଭଳି ଭାବରେ ଆପଣ ଆପଣଙ୍କ ଇ ଚାଲାଣର ଡିଟେଲ୍ସ ଜାଣିପାରିବେ। କେଉଁଠି ନିୟମ ଉଲ୍ଲଙ୍ଘନ ହୋଇଛି, କେତେ ଟଙ୍କାର ଚାଲାଣ କଟିଛି ସେ ବାବଦରେ ମଧ୍ୟ ସୂଚନା ଦିଆଯାଇଥାଏ। ଏହି ଆଧାରରେ ସମୟ ପୂର୍ବରୁ ଚାଲାଣ ଭରିଦେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।